ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ଶୁଣିବା ଆଜିର ସୁବିଚାର। ଅର୍ଥ ନଥିଲେ ମଣିଷ ଭଗବାନଙ୍କୁ ଡାକେ, ଆଉ ସେଇ ମଣିଷ ଅତ୍ୟଧିକ ଅର୍ଥ ପାଇଗଲେ ନିଜକୁ ଭଗବାନ ଭାବେ। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଥାଏ। ଠିକ୍ ସେହିପରି ମନରେ ଆଘାତ ଲାଗିଲେ ଏକୁଟିଆ ବଞ୍ଚିବା ଓ ମଣିଷ ଚିହ୍ନିବା ଶିଖିଥାଏ। ଲୋକଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କଲେ ପାରିବନି, ବରଂ ସବୁଠାରୁ ଭଲ ନିଜର କାନ ବନ୍ଦ କରିଦେବା ଏବଂ ନିଜ କର୍ମରେ ଧ୍ୟାନ ଦେବା। ନିଜ ଲୋକମାନଙ୍କର ଭୁଲକୁ ଆଜି ହିଁ କ୍ଷମା କରିବାକୁ ଚେଷ୍ଟା କର, କାରଣ କାଲିର ସକାଳ ସମସ୍ତଙ୍କ ଭାଗ୍ୟରେ ନଥାଏ। ନିଜ ଉପରେ ସବୁବେଳେ ଭରସା ରଖିଥିବ, କାରଣ ଏତେ ବାଟ ଆସିଛ ମାନେ ନିଶ୍ଚିତ ଆଗକୁ ଯାଇପାରିବ, ସଫଳତା ନିଶ୍ଚିତ ଭାବରେ ପାଇବ। ଜୀବନରେ ବେଳେବେଳେ ଏମିତି ସମୟ ଆସି ପହଞ୍ଚି ଯାଇଥାଏ ଯେ ସେତେବେଳେ ସବୁ ଦୁଃଖ କଷ୍ଟକୁ ଲୁଚାଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକି ନା ଅବୁଝା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ପରିବର୍ତ୍ତନ ହିଁ ସଂସାରର ନିୟମ ଅଟେ। ଏଠି କିଛି ବି ଚିରସ୍ଥାୟୀ ନୁହେଁ। ସମ୍ପର୍କ, ସମୟ, ପ୍ରେମ, ଘୃଣା ଆଉ ବୟସ, ସବୁ କିଛି ସମୟ ସହ ବଦଳି ଯାଇଥାଏ। ରାସ୍ତାରେ ଚାଲୁଥିବା ବେଳେ ଯଦି ଝୁଣ୍ଟିବା ପରେ ମଧ୍ୟ ପଡ଼ିଲେ ନାହିଁ, ତେବେ ବୁଝିଯାଆନ୍ତୁ ଯେ ଉପରବାଲାଙ୍କ ହାତ ଆପଣଙ୍କ ମୁଣ୍ଡ ଉପରେ ଅଛି। ଧୀରେ କୁହନ୍ତୁ, ଶାନ୍ତି ମିଳିବ। ଅହମ୍ଭାବ ଛାଡ଼ନ୍ତୁ, ସମ୍ମାନ ମିଳିବ। ଭକ୍ତି କରନ୍ତୁ, ମୁକ୍ତି ମିଳିବ। ସଠିକ୍ ବିଚାର କରନ୍ତୁ, ଉଚ୍ଚ ଆସନ ମିଳିବ। ଆଉ ସେବା କରନ୍ତୁ, ଯଶ ମିଳିବ। ମନେ ରଖନ୍ତୁ, କଠିନ ରାସ୍ତା ଦେଖି କେବେ ଡରିଯାଆନ୍ତୁ ନାହିଁ, କାହିଁକି ନା ସବୁ କଠିନ ରାସ୍ତାର ଅନ୍ତ ସବୁବେଳେ ସୁନ୍ଦର ଜାଗାରେ ହିଁ ହୋଇଥାଏ। ମନେ ରଖନ୍ତୁ, ଯେମିତି ଔଷଧ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ଚାଲିଯାଏ, ଠିକ୍ ସେମିତି ମଣିଷ ଚିହ୍ନିବାରେ ଭୁଲ ହେଇଗଲେ ପୁରା ଜୀବନ ନଷ୍ଟ ହୋଇଯାଏ। ଯିଏ ନିଜେ ସତ୍ ପଥରେ ଅଛି, ତେବେ ନିରବତାର ସହିତ କାମ କରିଚାଲ। କୂଟ କପଟି ଲୋକଙ୍କ ଚିତ୍କାରକୁ ଧ୍ୟାନ ନ ଦେଇ ନିଜ କାମକୁ ପ୍ରାଧାନ୍ୟ ଦିଅ। ସମୟ ହିଁ ସବୁ କଥା ପ୍ରକାଶ କରିବ, ଏହା ନିଶ୍ଚିତ। ଦୁନିଆରେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କଲେ ବି ତୁମେ ସମସ୍ତଙ୍କ ଠାରେ ଭଲ ହୋଇପାରିବ ନାହିଁ, କାହିଁକି ନା ସମସ୍ତ ଜାଗାରେ ସବୁ ଲୋକ ସମାନ ନୁହନ୍ତି। ଦୁନିଆରେ ସବୁ କିଛି ଜିନିଷର ଦାମ ବଢ଼ିବାରେ ଲାଗିଛି, କମୁଛି କେବଳ ବିଶ୍ୱାସ, ଭଲ ପାଇବା ଆଉ ଜୀବନର ମୂଲ୍ୟ। ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହିତ କରନ୍ତୁ ନାହିଁ। ପଇସା 2 ଦିନ କାମରେ ଆସିବ, କିନ୍ତୁ ସମ୍ପର୍କ ଜୀବନ ସାରା କାମରେ ଆସିବ। ମଣିଷ ହେଉଛି ଦୁନିଆର ଏକମାତ୍ର ପ୍ରାଣୀ, ଯାହାର ବିଷ ଦାନ୍ତରେ ନୁହେଁ, ବରଂ ତାଙ୍କ କଥାରେ ରହିଥାଏ। ଦୁନିଆରେ ସବୁ କିଛି ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଓ ଭଲ ପାଇବା ଦେଇ କିଣାଯାଇପାରିବ। ଯେତେବେଳେ ବିଶ୍ୱାସ ଭାଙ୍ଗି ଯାଇଥାଏ, ସେତେବେଳେ ହଜାରେ ପ୍ରାୟଶ୍ଚିତର କିଛି ଅର୍ଥ ନଥାଏ। ଗରିବ ଘରକୁ ଧନୀ ଲୋକଟି ଗଲେ ଗରିବଟି ଭାରି ଖୁସି ହୁଏ, କିନ୍ତୁ ଧନୀ ଘରକୁ ଗରିବ ଲୋକଟି ଗଲେ ଧନୀ ବିରକ୍ତ ହୁଏ। ସୃଷ୍ଟିରେ ସବୁକିଛି ସୁନ୍ଦର, ଅସୁନ୍ଦର ତ କେବଳ ମଣିଷର ମନ ଆଉ ମାନସିକତା। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।